କଲିମୁଦ୍ଦିନ ମୁଁ ବର୍ତ୍ତମାନ ଗୋପର ସ୍ଥାୟୀ ବାସିନ୍ଦା ଅଛେ ଗୋ ପଞ୍ଚଳର କୁଶୁପୁର ଠାରେ ବର୍ତ୍ତମାନ ଆମର ତୈଳ କମ୍ପାନୀ ଯେଉଁ ଭାରତୀୟ ତୈଳ କମ୍ପାନୀ ସର୍ଭେ କରିଥିଲା ଓଡ଼ିଶାର ଯେତେ ଗୁଡ଼ିଏ ଜିଲ୍ଲା ଏଗୁଡ଼ିକୁ ସର୍ଭେ କରିଥିଲା ସେଥିମଧ୍ୟରେ ପୁରୀ ଜିଲ୍ଲାର ଅନ୍ୟତମ ପୁରୀ ଜିଲ୍ଲାରେ ଦୁଇଟା ଜାଗା ବର୍ତ୍ତମାନ ସିଲେକ୍ସନ୍ ହୋଇଛି ସେଥିମଧ୍ୟରୁ କୁଶୁପୁର ହେଉଛି ପ୍ରଥମ ସ୍ଥାନରେ ଉପନୀତ ସେଠି ବର୍ତ୍ତମାନ ଅଏଲ୍ କମ୍ପାନୀ ଦ୍ୱାରା ହିତାଧିକାରୀମାନଙ୍କୁ ଯେଉଁମାନଙ୍କର ଜମି ଯାଇଛି ଜମି ଭୂମିମାନଙ୍କୁ ସେମାନଙ୍କ ସହିତ 3 ବର୍ଷିଆ ଏଗ୍ରିମେଣ୍ଟ କରିଦେଇଛନ୍ତି ସେ ଏଗ୍ରିମେଣ୍ଟରେ ବର୍ତ୍ତମାନ ସେଇ ତଦନୁସାରେ ସେମାନେ ବର୍ତ୍ତମାନ କାମକୁ ବର୍ତ୍ତମାନ ଆରମ୍ଭ କରିଛନ୍ତି ବିଶାଖପାଟଣାରୁ ଜଣେ କଣ୍ଟ୍ରାକ୍ଟର ଆସିକି ସେଠି କାମ ଆରମ୍ଭ କରିଛନ୍ତି କାମ ସେହି ଅନୁସାରେ ଗଛପତ୍ର କଟାକଟି ଚାଲିଛି ଏବଂ ଡିଜିଂ ଫିଜିଂ ଚାଲିଛି ତ ଆଶା କରୁଛି ଯେ ଏଠି ତୈଳର ବର୍ତ୍ତମାନ ମିଳିବ ବୋଲିକି ସମସ୍ତେ ଆଶା ରଖିଛୁ ଯଦି ତୈଳ ମିଳିଲା ତାହେଲେ ଏ ଅଞ୍ଚଳର ଉନ୍ନତି ହେବା ସହିତ ଇଏ ଅଞ୍ଚଳ ବର୍ତ୍ତମାନ ଓଡ଼ିଶାର ଗୋଟେ ନାଁ ରଖିବ ବୋଲିକି ବର୍ତ୍ତମାନ ଜଣାଯାଉଛି ଯାହା ହେଉଛି ସମସ୍ତେ ଆଶା ରଖିକି ବର୍ତ୍ତମାନ ଚାଲିଛି ଯୁବକମାନେ ନିଶ୍ଚିନ୍ତ ଉପକୃତ ହେବେ ଯଦି କହିବା ଏଠି ବାହାରେ ହଁ ଏଠାର ସ୍ଥାୟୀ ବାସିନ୍ଦାମାନେ ଉପକୃତ ହେବା ସହିତ ଏଠି ବର୍ତ୍ତମାନ ଅର୍ଥନୈତିକର ସମସ୍ତ ଉନ୍ନତି ଘଟିବ ଏବଂ ନିଯୁକ୍ତି ସୃଷ୍ଟିବ ହେବ ବୋଲିକି ଆଶା ରଖୁଛି ତେଣୁ ସେହି ଅନୁସାରେ ଯଦି ଭଗବାନ କଲେ ତାହେଲେ ନିଶ୍ଚିତ ହେଇପାରିବ ବୋଲି ଆଶା ପ୍ରଥମ ପର୍ଯ୍ୟାୟରେ ଗାଡ଼ିଆ ଏବେ ଖୋଲା ଚାଲିଛି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ସେମାନେ ଯେଉଁ ଗୁଡ଼ାକ ୱେଷ୍ଟେଜ୍ ୱାଟର ଫାଟର ସବୁ ବାହାରିବ ଡ୍ରେନେଜ୍ ୱାଟର ତାକୁ ସେମାନେ ଗ୍ୟାଦିନ କରିବା ପାଇଁ ପଣ୍ଡ ସବୁ ତିଆରି କରୁଛନ୍ତି ପଣ୍ଡ ସାଇଡ଼ରେ ସେମାନେ ବର୍ତ୍ତମାନ ଡ୍ରେନେଜ୍ ସିଷ୍ଟମ୍ କରୁଛନ୍ତି ଲୋକାଲ ଏରିଆରେ ଯେମିତି ପାଣି କୌଣସି ଜାଗାରେ ଅଟକି ନ ରହେ ସେ ପଣ୍ଡ ଚାରିପଟେ ଡ୍ରେନେଜ୍ କରିକି ତାକୁ ନିଷ୍କାସନ କରିବା ପାଇଁ ସେମାନେ ବର୍ତ୍ତମାନ ଡୋଜର ଲଗେଇକି ସେହି ଅନୁସାରେ କାମ କରୁଛନ୍ତି ତାପରେ ସେତକ ସରିଲା ପରେ ସେମାନେ ଫେନ୍ସ ଆରମ୍ଭ କରିବେ ଫେନ୍ସ କଲା ପରେ ସିକ୍ୟୁରିଟି ସବୁ ରଖିକି କାମ ଆରମ୍ଭ ହୋଇଯିବ